ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହୋଷ୍ଟ ଏବଂ ଦୋସ୍ତ ଧୀରେନ କୁମାର। ଦର୍ଶକ ବନ୍ଧୁ, ଇଏ ସିଏ ସଞ୍ଜୟ ନୁହନ୍ତି ଯିଏ ମହାଭାରତରେ ଧୃତରାଷ୍ଟ୍ରଙ୍କର ଆଖି ଥିଲେ। ଇଏ ହେଉଛନ୍ତି ଯାତ୍ରା ଜଗତର ଜୁନିୟର ସୁରେଶ ପଣ୍ଡା ସଞ୍ଜୟ, ଯାହାଙ୍କର ପୁରା ନାମ ସଞ୍ଜୟ କୁମାର ମାଝୀ। ଓଡ଼ିଆ ଯାତ୍ରା ଦୁନିଆରେ ଜଣେ ଯୁବ ଅପ୍ରତିଦ୍ୱନ୍ଦ୍ୱୀ ସଫଳ ନାୟକ ଭାବେ ଖେଳି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଯାତ୍ରା ଇନିଂସ। ଲମ୍ବା ଇନିଂସ ଖେଳିବା ଏବଂ ଚୌକା ଛକା ମାରିବାରେ ଯିଏ ପୂରାପୂରି ଓସ୍ତାଦ, ତାଙ୍କର ଏମିତି କୌଣସି ନାଟକ ନାହିଁ ଯାହା ଦର୍ଶକମାନଙ୍କ ମନୋରଞ୍ଜନର ଖୋରାକ ଯୋଗାଏ ନାହିଁ। ଆଜି ଆମେ ତାଙ୍କ ବିଷୟରେ କଥା ହେବା, ତାଙ୍କର ସଫଳ ଯାତ୍ରା କ୍ୟାରିୟର ବିଷୟରେ କଥା ହେବା। ସଞ୍ଜୟ ମାଝୀଙ୍କର ଜନ୍ମ 1983 ମସିହାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବରଜଦେଉଳି ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ କୈଳାସ ଚନ୍ଦ୍ର ମାଝୀ ଏବଂ ମାତାଙ୍କ ନାମ କମଳାମଣି ମାଝୀ। ପରିବାରର ଦୁଇ ଭାଇ ତିନି ଭଉଣୀରେ ସଞ୍ଜୟ ହେଉଛନ୍ତି ଅନ୍ୟତମ। ପିଲାବେଳେ ଗାଁ ଡ୍ରାମା ଏବଂ କଲେଜରେ ନାଟକ କରୁଥିବା ସଞ୍ଜୟଙ୍କ ଯାତ୍ରା ପ୍ରତି ଥିଲା ଅହେତୁକ ଆକର୍ଷଣ, ଯେଉଁଥିପାଇଁ ଅଧାରୁ ପାଠପଢ଼ା ଛାଡ଼ି ଯାତ୍ରାରେ ଯୋଗ ଦେଇଥିଲେ। ଯଦିଓ ବାପା ମାଆଙ୍କର ଇଚ୍ଛା ଥିଲା ପୁଅ ଚାକିରି କରି ବଡ଼ ମଣିଷ ହେବ, କିନ୍ତୁ ସଞ୍ଜୟଙ୍କର ନିଶା ଥିଲା ଯାତ୍ରା। ଖାଲି ନିଶା ନୁହେଁ, ବରଂ ଘରର ଆର୍ଥିକ ସମସ୍ୟା ତାଙ୍କୁ ବାଧ୍ୟ କରିଥିଲା ଯାତ୍ରା ଦିଗରେ ଯିବାକୁ, ଯେଉଁଥିପାଇଁ 2002 ମସିହାରେ ଅଧାରୁ ଯୁକ୍ତ ତିନି ପାଠପଢ଼ା ଛାଡ଼ି ମୁକ୍ତେଶ୍ୱର ଅପେରା ଜରିଆରେ ଯାତ୍ରା ଦୁନିଆକୁ ଆସିଲେ। ଏହି ଅପେରାରେ ତାଙ୍କର ପ୍ରଥମ ନାଟକ ସାପୁଆ କେଳାରେ ଏକ ଛୋଟ ଚରିତ୍ରରେ ଅଭିନୟ କରିଥିଲେ। ଏହା ପରଠୁ ସଞ୍ଜୟ ଆଉ ପଛକୁ ଫେରିନାହାନ୍ତି। ତାଙ୍କର ସଫଳତାର ଯାତ୍ରା ଗୋଟିଏ ପରେ ଗୋଟିଏ ଜାରି ରହିଛି। ସେ ମୁକ୍ତେଶ୍ୱର ଅପେରା ପରେ ଯାତ୍ରା ସାହାଣି ଅପେରା, ପୃଥିବୀ ଅପେରା, ଦ୍ୱାରିକା ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଅପେରା ଇଷ୍ଟାଣ୍ଡାର୍ଡ଼, ଯାତ୍ରା କୃଷ୍ଣ ସୁଦାମା, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ସ୍ୱର୍ଣ୍ଣମହଲାର ମୁଖ୍ୟ ଅଭିନେତା ଭାବେ ଅଭିନୟ କରିବା ପରେ ଚଳିତ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ଯୋଗ ଦେଇଛନ୍ତି। ଚଳିତ ବର୍ଷ ତାଙ୍କର ଅଭିନୀତ ନାଟକ ଗୁଡ଼ିକ ମଧ୍ୟ ରହିଛି ବାଜୁ ଥାଉ ଯେତେ, ନିନ୍ଦା ନାଗରା, ମାଣିକକୁ କିଏ ମାଇଲା ମାଡ଼, କହିବାକୁ କଥା ଲାଜ ଲାଗୁଛି ଏବଂ ଭାଇ ଭଉଣୀର ନୂଆ କାହାଣୀ। ବର୍ତ୍ତମାନ ସୁଦ୍ଧା ପ୍ରାୟ 70ରୁ ଉର୍ଦ୍ଧ୍ୱ ନାଟକରେ ନିଜର ଅଭିନୟ ପ୍ରତିଭା ଦେଖାଇ ସାରିଛନ୍ତି ସଞ୍ଜୟ। ନାୟକ ସହ ଖଳନାୟକ ଭୂମିକାରେ ବି ସଞ୍ଜୟଙ୍କ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଛି। ସବୁଠୁ ବଡ଼ କଥା ହେଲା ଯାତ୍ରା ଭିତରେ ସଞ୍ଜୟ କେବେ ଘର କଥା ଭୁଲନ୍ତି ନାହିଁ। ପ୍ରତିଟି ଯାତ୍ରା ଦଳରେ କାମ କରିବା ଭିତରେ ସମୟ ବାହାର କରି ଘରକୁ ଯାଆନ୍ତି। ପତ୍ନୀ ପାୟଲ ଓ ଦୁଇ ପୁତ୍ର ଓମ୍ ପ୍ରକାଶ ଓ ଜୟପ୍ରକାଶ ମଧ୍ୟ ସଞ୍ଜୟଙ୍କୁ ଏଥିପାଇଁ ସବୁ ପ୍ରକାର ସହଯୋଗ କରନ୍ତି। ଜଣେ ପ୍ରତିଭାଦୀପ୍ତ କଳାକାର ଭଲ ମଣିଷ ଭାବରେ ସେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି, ଯାହା ତାଙ୍କର ବଡ଼ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଞ୍ଜୟ କୁହନ୍ତି, ଯାତ୍ରା ମୋର ସବୁକିଛି, ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଯାତ୍ରାରେ ଥିବି। ବେଳେବେଳେ ଦୁଃଖ ଲାଗେ ଯେ ଯାତ୍ରାରେ ଗୋଟିଏ କଳାକାରକୁ ଯେତିକି ସମ୍ମାନ ସ୍ୱୀକୃତି ମିଳିବା କଥା ସେତିକି ମିଳୁନି। ଦେଖିବାକୁ ଗଲେ ପ୍ରକୃତ କଳାକାର ହେଉଛି ଯାତ୍ରା କଳାକାର, ଯିଏ ରାତି ରାତି ଅନିଦ୍ରା ହୋଇ ମୁହଁରେ ରଙ୍ଗ ବୋଳି ମଞ୍ଚରେ ଦର୍ଶକଙ୍କୁ ହସାଇଥାନ୍ତି ଆଉ କନ୍ଦାଇଥାନ୍ତି, କିନ୍ତୁ ଆଜି ସେମାନେ ଅଲୋଡ଼ା। ଏଠି ସରକାର ପୁରସ୍କାର ଭତ୍ତା ଦେଉଛନ୍ତି, କିନ୍ତୁ ଯାତ୍ରା କଳାଟିଏ କିଛି ପାଇପାରୁନି। ଗୋଟିଏ ପଟେ ସରକାରୀ ସହାୟତା ମିଳୁନି, ଅନ୍ୟପଟେ ଯାତ୍ରାକୁ ଯେତିକି ମିଳୁଛି ତାକୁ ନେଇ ଚଳିବା ବି କଷ୍ଟକର। ତଥାପି ଲୋକଙ୍କ ପାଇଁ
ସବୁକିଛି ଚାଲିଛି। ଯେତେଦିନ ଯାଏ ଲୋକେ ତାଳି ମାରୁଥିବେ ସେତେଦିନ ଯାଏ ମୁଁ ଯାତ୍ରା କରୁଥିବି। ଏହା ଥିଲା ସଫଳ ନାୟକ ସଞ୍ଜୟଙ୍କର ଯାତ୍ରା କାହାଣୀ।